ବାହାଘର ମଟନ ଫଟନ ଗୁଡା ଖାଇବନ ଭଲ ଲାଗୁନି କଣ ମଟନ ଖାଇବନି ଖାଇ ଖାଇ ଦେଢ କେଜି ଖାଇଲୁ ଖାଇବନି ଫାଲତୁ ଲୋକ ଫାଲତୁ ଦେଢ କେଜି ତୁ କଣ ମାପିକି ଦେଇଥିଲୁ ନା କଣ ଆଉ କଣ ଦେଢ କେଜିରୁ ଅଧିକା ଖାଇଲେ ମୋର ବାନ୍ତି ହେଇଯିବ ତୁ କେତେ ଖାଇଥାନ୍ତୁ ଡାଲମା ଡାବେରେ ତିନି ଡାବେ ଦେଲା ତୁ ଘାସୁ ଘାସୁ କରି ଘାସୁ ଘାସୁ କରି ଖାଇଲୁ ଘାସୁ ଘାସୁ କରି ଖାଇଥିଲି ନା ଟୋଟାଲ ବେଶୀ ନାହିଁ ମାତ୍ର 20 ପିସ୍ ଖାଇଛି 20 ପିସ୍ କେତେ ତୁ ବୁଝିପାରୁନୁ ବୋଧେ ମଟନ ନିଦା ପୁରା ଡାଲା ଘିଅଟା ପକେଇ ଦେଉଛନ୍ତି ଭଲ ଲାଗୁନି ଦାନ୍ତ ଆସ୍ତେ ଗୋଳ ଦାନ୍ତ ଉପୁଡ଼ିକି ପଳେଇବ ଯାହା ଜାଣିଛ ମୁଁ ଦେଢ କେଜି ଖାଇନି ହେଲା ଜାଣିଛ ନା ତ ଭଲା ଗଲା ଦେଢ କେଜି ଖାଇନି ଆଉ କେତେ ଖାଇଛୁ କେତେ ଖାଇଯିବେ 20 ପିସ୍ ବା କହୁଛି 20 ପିସ୍ ଖାଇବ ଆଉ ଖାଇଛନ୍ତି ଡାଲା ଘିଅଟା ପକେଇ ଦେଉ ଇଚ୍ଛା ହେଉନି ବୁଝିପାରିଲୁ ଧାନ ବୁଆ ଡାବୁରେ ତିନି ଥର ଦେଲା ସେଇଟା କ'ଣ 20 ପିସ୍ ତୁ ସତ କହୁଛୁ ଦେଖ ଜାଣିଛ ଯଦି ମୁଁ ଦେଢ କେଜି ଖାଇଥାନ୍ତି ବାନ୍ଧି ହେଇଥାନ୍ତା ବାନ୍ଧି ବାନ୍ଧି ତ ହେଲା ନାହିଁ ରଖିଛୁ କି ନାହିଁ ମୁଁ ସମୁଦାୟ 1450 ଖାଇଛି ତୁ ପୁରା ମାପି ଯାଇଛୁ 50 ଗ୍ରାମ କମେଇ ଦେଇଛୁ ଆଉ କ'ଣ କଥା କହିଲା ଘୋଡ଼ିକି ନା ଆତ୍ମା ଯାଉଛି ଉଡ଼ିକି ନା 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 ଭାବିବି କହୁଛୁ କ'ଣ ଭାଇ 1450 ନୁହଁ 1250 ଖାଇଛି ଖାଇଥାଏ ମୋର କିଛି ହେଲାନି ନା 1250 ଖାଇଛୁ ଆଉ କ'ଣ ତୁ ତିନି ଜଣ ଖାଇବା ଖାଇଛୁ ଜଣେ ଆଉ କ'ଣ ମୁଁ ତ 250 ଖାଇଛି କ'ଣ ମଟନ 250 ଖାଇଛୁ 250 ମଟନ 2.5 ଲିଟର ମଦ ତତେ ଏଇଟା କହୁଛି କହୁଛି ନା 2.5 ଲିଟର ମଦ ମଦ ପିଇଲା ନା ପାଣି ଗାମ୍ବୁଲିଆ ଗାମ୍ବୁଲିଆ ପିଇଲୁ ବା 1.5 ଲିଟର ପାଣି ଟେକି ପାଇଲୁନି ଏ ସେମିତି କହିବୁନୁ ସେମିତି କହିବୁନୁ ଆଉ କେମିତି କହିବି ମୋ ମତେ ଆଞ୍ଚ ଆସୁଛି କ'ଣ ଆଞ୍ଚ ଆସୁଛି ଆଉ ମୋ ଇଜ୍ଜତ ପୁରା ଆଞ୍ଚ ଆସୁନି ମୁଁ ଗୋଟେ ଆମ ଗାଁରେ ଆମ ପଞ୍ଚାୟତରେ ନାମୀ ଦାମୀ ମଦୁଆ ବିଶ୍ୱାସ କରିପାରୁ ନାମିଟା ବି ମଦୁଆ ନା ଆଉ କ'ଣ ଜାଣିଛ କହିଲେ ସମସ୍ତେ ଜାଣନ୍ତୁ ଆଚ୍ଛା ବାବୁଲାଇ ବାବୁଲାଇ କରୁଛୁ ତୁ ମତେ ଗୋଟେ ଗୋଟିଏ କଥା କହ କ'ଣ ତୁ କେମିତି ଜାଣିଲୁ ଯେ ତୁ 1250 ମଦ ସରି 1250 ମଟନ ଖାଇଛୁ ବୋଲି ମଦରେ ପିଉଛୁ ତୋ ପାଟରୁ ବାହାରି ଶୁଣ ମୁଁ ତତେ କେତେ କହିଥିଲି ଫାର୍ଷ୍ଟ କହିଲୁ 1450 ଏବେ କେତେ କହୁଛୁ ଏବେ କହିଲୁ 1250 ଆଚ୍ଛା 1250 ଆଚ୍ଛା ଆ ଭିତରେ 200 ଗଲା କୁଆଡ଼େ 200 ଏଇ ଦାନ୍ତ ଭିତରେ ଲାଗି ଯାଇଛି ଆଉ 200 ଅଧିକା କରି ଖାଇଦେଲୁ କାଲି ପାଇମି ବାହାଦୁର କଥାବାର୍ତ୍ତା କରୁଛୁ 200 ମଟର ତ ଦାନ୍ତ ଭିତରେ ରହିପାରୁଛି ତା ଛଡ଼ା ତୁ ଗୋଟେ ମଣିଷ ନୁହଁ ଗୋଟେ ରାକ୍ଷସ ରହିପାରେ କ'ଣ କହିଲୁ ନା କିଛି ଭଲ ଏଇ ସାଙ୍ଗ ସାଙ୍ଗ ବହୁତ ବଢ଼ିଆ ବି ହାପି ସାଙ୍ଗ ତୁ ଫାଇଦାର ରହୁଛୁ ରେ କ'ଣ ଫାଇଦା ନା ନା ମାନିବା ପଡ଼ିବ ତୁ ଫାଇଦାର ରହୁଛୁ କ'ଣ ଫାଇଦା କାଲି ଗୋଟେ ଗୋଟେ ଏଡ଼ିବୁ ଢକଲମ ଗୋଟେ ନେଇ ଆସିବୁ ହଁ ତାପରେ ଦାନ୍ତକୁ ଖୋଳି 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 କିଣାରେ ସେ ମଟନ ତ ଗାଡ଼ିବ 200 ଗ୍ରାମ ଚାକଣା ଢୋକିନି ବଜେଇ ତ ଚାଖଣା ଛଡ଼େଇଦେବି ବୁଝିପାରିଲୁ କ'ଣ ମୁଁ କ'ଣ ବୋଲ କଥା କହିଲି ଖାଇବା ଘର ଛୁଆଟି ମୁଁ ହଁ ଖାଇବିନି କ'ଣ ବୋଲି ଆସିଛୁ କି ସରକାରୀ ଦଳୀୟ ଟଙ୍କା ଓଡ଼ିଶାର 1 ପିସ୍ ଟଙ୍କାଟି ଏ ଆମେ ଯଦି ଖାଇବୁନି ତ କିଏ ଖାଇବ କହିଲୁ ହଁ ହଁ 22 ବର୍ଷ ହେଲା ଗାଈ ଆସିଲଣି ସହର ଛାଡ଼ିକି ଗାଁ ଆଡ଼େ ମୁହଁ ମାରିଲଣି ମୋତେ କ'ଣ ଜଣାବୁନି ଏ ଜାଣିଛ ସେମିତି କ'ଣ କହୁଛୁ ହଁ ସେମିତି କ'ଣ କଥାବାର୍ତ୍ତା କରୁଛୁ ଢୋକିନି ବଜେଇବି ବଜନ ବଜେଇବଟି ଆଉ ତମେ ବଜେଇଲେ ସିନା ମୁଁ ଆସିବି ମୋ ନାଁ ପୁରା ଜାଣିଛ ଇଏ ଭରତ ଯେମିତି ଅଯୋଧ୍ୟାକୁ ରାମଚନ୍ଦ୍ରଙ୍କର କଠୋଉ ଧରିକି ଆସିଲେ ତୁ ସେମିତି କ'ଣ ତ ଚପଡ଼ାକୁ ଏମିତି ଉପରେ ଧରିକି ଅଛୁ ସାର୍ଟଟା ଏମିତି ଫାଳେ ଝୁଲେଇ ଦେଇଛୁ ଏଇଟା କ'ଣ ବି କାଇଁ ମୁଁ ତ ଠିକ୍ଠାକ୍ ଅଛି ଡ୍ରେସ୍ ତୁମର ଭଲ ସିମ୍ପୁଲରେ ମୁଁ ପିନ୍ଧିଛି ଆରେ କାଇଁ ଏମିତି ହେଉଛୁ କିରେ ହଁ ଆରେ ସାର୍ଟଟା ପିନ୍ଧୁନୁ ଭଲରେ କାଇଁ ମୁଁ ତ ସାର୍ଟଟା ପିନ୍ଧି ଭଲରେ ଆରେ ସାର୍ଟଟା ଯେମିତି ପିନ୍ଧିବା କଥା ଯେମିତି ପିନ୍ଧିଲେ ସୁନ୍ଦର ଦେଖାଯିବ ସେମିତି ପିନ୍ଧୁନୁ ଆଉ ଚପଲଟା ପିନ୍ଧୁନୁ କ'ଣ ଚପଲ ହଁ ଚପଲ ମୁଁ ବହୁ ମନା କରୁଛି ଇଏ କ'ଣ ପାଇଁ ମନା କରୁଛି ହଁ ବହୁ ମନା କରିବା ମାନେ
ଚପଲ କି ନେଇଯିବ। ଚପଲ କେମିତି ନେବ? ତୋ ଗୋଡ଼ରେ ପିନ୍ଧିବୁ, ଚପଲ କେମିତି ନେଇଯିବ? ତ କ'ଣ ଛଡ଼େଇକି ନେଇକି ପଳେଇବ ନା କ'ଣ? ସେଇଥିପାଇଁ ପିନ୍ଧୁନି ବା, ଧରିଛି ସେଇଥିପାଇଁ। ହଁ ଦେଖାଯିବା, ପିନ୍ଧି ବାବୁଲ ଭାଇ। ପିନ୍ଧୁନୁ? ନା ମନା କରୁଛୁ, ଥାଉ। ଏଇ ପୁରା ନିଶା ହେଇଗଲାଣି ଆଉ କାଇଁ? ମାଗଣା ପାଇଲୁ ହେଲେ କ'ଣ ନାକେ ଯାଇ ପୁରା ପିଇଦେବୁ? ଏ ବାବୁଲ ଭାଇ ସେମିତି କଥାବାର୍ତ୍ତା କରିବନି। ତମର ଯେମିତି ମାଗଣା ପାଇଲେ ମଟନ ବଏ ଖାଇଗଲ, ମୁଁ ସେମିତି ମାଗଣାଟିଏ ପାଇଲେ ମାଲଟି ମାରିଦେ। ମୋର ଟିକେ ଦୁର୍ବଳତା ରହୁଛି, ତମର ଯେମିତି ରହୁଛି। ହଉ ହଉ ଠିକ୍ ଅଛି, ତୁ ପିନ୍ଧ ପିନ୍ଧ ଚପଡ଼ା ପିନ୍ଧିଲୁ ଆଗେ ପିନ୍ଧେ। ଆରେ ପିନ୍ଧେ ପିନ୍ଧିବି। ହଁ ହତର ବାବୁଲ ଭାଇ ପିନ୍ଧିବି ତ, ବାଡ଼ିଟା ଆଣିବି କି ଦେଖ। ମୁଁ ପିନ୍ଧୁଛି, ବ୍ୟସ୍ତ ପିନ୍ଧୁଛି। ଓଲଟା ପିନ୍ଧୁଛୁ? ଠିକ୍ ପିନ୍ଧୁଛି ତ, ଓଲଟା ପିନ୍ଧୁ। କୋଉଟା କାର? ସେଇଟା ଆଣ, ଗୋଟେ ଏପଟେ ଆଣ। ମୁଁ ତ ଧରେ, ମୁଁ ତ ଧରେ ଏପଟେ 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 ବେ। ଚପଲ ଛିଡ଼େଇ ସାରିଲୁଣି? ଚପଲ ତୁ ଛିଡ଼େଇ ମାଉସୀ କୀର୍ତ୍ତନ ମାଉସୀ କି? ମାଉସୀ ନମସ୍କାର। ମାଉସୀ ନମସ୍କାର। ଝିଅ କହିବ ମାଉସୀ ନମସ୍କାର, ତୁ କହିବୁ ମାଉସୀ ନମସ୍କାର, ବୋଉ ନମସ୍କାର। ହଁ ନମସ୍କାର, ଇରେ ବୋଉ ନମସ୍କାର, ଇରେ ଚପଲ ଉଠା, ଇରେ ଚପଲ ଉଠା। ଚପଲ ବୋଉ ବୁଝିବି କହିଥିଲୁ, ଚପଲଟା କାଇଁ ଉଠିବ? ଇଏ ଅସର ଟୋକ ଚପଲ ଉଠା ରେ, ବାର ହଳ ଚପଲ ଛିଡ଼େଇ ସାରିଲାଣି, ଇରେ ଉଠା ଉଠା ଚପଲ। ଇଏ ଝାଞ୍ଜ ଝୁକେ ଗଡ ଝାଞ୍ଜ ଝୁକେ ଗ ନାଇଁ ଅନେଇଲୁ, ଝାଞ୍ଜର ମା କୀର୍ତ୍ତନୀ କହୁଛି, ଝାଞ୍ଜ ଝୁକେ ଗା ଅଭି ଝୁକେ ଗା। ତୁ କହିଥିଲୁ ବୋଉକୁ କହିବୁ ଯାଉନୁ, ନାଉ ଆଇପାରୁନ। ନମସ୍କାର ପଚା ଅସ୍ତର ନମସ୍କାର କରିସାରିଲଣି, ଅତି ଭକ୍ତି ଇଲୋ ତୁ କି ଆ ସାଙ୍ଗ ବାହାଘର ଭୋଜି ଖାଇବାକୁ ଆଇଥିଲୁ? ଇଏ ମାଉସୀ ଝାଞ୍ଜର କଣ ହେଇଛି? କଣ ଆଉ ତାର ହବ, ଏ ଚପଲ ହଳେ ପିନ୍ଧେଇକି ସିଏ ଯାହା ହଉଛି ମଦ ଡକେ ମାରିଦେଇକି ତୁ ବିଶ୍ୱାସ କରିବୁନି ରେ ପୁଅ। କଣ ସେ ତେଲେଙ୍ଗା ଇର ତା ନାଁ କଣ ମୋର ମନେ ପଡୁଛି, କଣ ତ ତା ନାଁଟା? ଆଳୁ ଅର୍ଜୁନ। ହଁ ବା ସେଇ ଆଳୁ ଆଳୁ ପୁଷ୍ପା ପୁଷ୍ପା ଝୁକେ ଗା ନେଇ। ହଁ ଇଏ ବି ସେମିତିଆ କହୁଛି, ଝୁକେ ଗା ନେଇ ଦେଖୁନ ଝୁକେ ଗାଁ କହିକି ବାର ହଳ କି ତେର ହଳ ଚପଲ ସେ ଛିଡେଇ ସାରିଲାଣି, ଖାଲି ଯୋଉ ଦେଖୁଛି ଏମିତି ଏମିତି ହଉଛି, ଯୋଉଠି ଦେଖୁଛି ଏମିତି ଏମିତି ହଉଛି, ଯୋଉଠି ଯାହାକୁ ଦେଖୁଛି ଧୋକେ ମାରିଦେଇକି କିଣିକି ଦେଇପାରିଲିନି। ମନ୍ଦିର ଯାଇଥିଲି, ଗୋଟେ ଛୁଆର ଚପଲ ଥୁଆ ହେଇଥିଲା, ତାକୁ ଆଣିକି ଦରେଇ ଦେଇଛ।